ଅଟୋରେ ଆସୁଥିବା ମହିଳାଙ୍କୁ ଅଟକାଇ 4 ଜଣ ଦୁର୍ବୃତ୍ତ ଅଭିନବ ଉପାୟରେ ଲୁଟିନେଲେ ସୁନା ଚେନ୍ ଓ ସୁନା ବାହୁଟି। ଏଭଳି ଘଟଣା ଘଟିଛି ଭଦ୍ରକ ଟାଉନ ଥାନା ଅଧୀନସ୍ଥ ପୋଷ୍ଟ ଅଫିସ ଛକରେ। ଆଜି ଅପରାହ୍ନରେ ରାଣୀତାଲ ମୈଦପୁର ଅଞ୍ଚଳର ନିରୋଧ ବାଳା ମହାନ୍ତି ନାମକ ଜଣେ ମହିଳା କଟକରୁ ଆସୁଥିବା ନିଜ ପୁଅ ଝିଅଙ୍କୁ ବସ୍ ଷ୍ଟାଣ୍ଡରୁ ନେବାକୁ ଗୋଟିଏ ଅଟୋରେ ଆସୁଥିଲେ। ତେବେ ଅଟୋ ବି ଭଦ୍ରକ ସହରର ପୋଷ୍ଟ ଅଫିସ ଛକ ନିକଟରେ ବୁଲାଉଥିବା ବେଳେ 4 ଜଣ ଯୁବକ ହଠାତ୍ ଆସି ପୁଲିସର ପରିଚୟ ଦେଇ ଗାଡ଼ିଟିକୁ ଅଟକାଇବା ସହିତ ମହିଳାଙ୍କ ବେକରୁ ସୁନାହାର ଓ ବାହୁଟି ଛିନତାଇ କରି ତାଙ୍କୁ ଇମିଟେସନ ଧରାଇ କେଉଁ ଆଡ଼େ ପଳାଇ ଯାଇଛନ୍ତି। ଏ ସମ୍ପର୍କରେ ମହିଳା ଜଣକ ଟାଉନ ଥାନାରେ ଜଣାଇବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଘଟଣାସ୍ଥଳରେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛି। ନିରୋଧ ବାଳା ମହାନ୍ତି କୋଉଠି ଘର ମୈଦାପୁର। ଆପଣ ଆଜି ଆସିଥିଲେ କୁଆଡ଼େ? ମୁଁ ଯାଉଥିଲି, ମୋ ପୁଅ ଆଉ ଝିଅ କି କଟକରୁ ଆସୁଛନ୍ତି ତ ମୁଁ ଅଟୋ ନେଇକି ଯାଉଥିଲି, ତାଙ୍କୁ ନେଇକି ଘରକୁ ଯାଇଥାନ୍ତି। କ'ଣ ହେଇଛି, ଅସୁବିଧା କ'ଣ ହେଇଛି? ଆମେ ସେ ପେଟ୍ରୋଲ ପମ୍ପ ପାଖରେ କି ଗାଡ଼ିଟା ବୁଲାଉଥିଲୁ, ସେଠି 4 ଜଣ ଲୋକ ସାଙ୍ଗେ ସାଙ୍ଗେ ଛିଡ଼ା ହେଇକି କହିଲେ କାଢ଼ନ୍ତୁ, ଏଠି କାହା ମର୍ଡ଼ର ହେଇଛି, ଗୋଟେ ସୁଜାତା ମ୍ୟାଡ଼ାମ୍ କି ଆପଣ କ'ଣ ନ୍ୟୁଜ୍ ଜାଣିନାହାନ୍ତି, ପେପର ପଢ଼ିନାହାନ୍ତି? ମୁଁ କହିଲି ନାଇଁ, ମୁଁ ସେମିତି କିଛି ଜାଣିନି। ସେଠୁ କହିଲେ ଆମେ ପୋଲିସ ବାଲା କହୁଛୁ, ଗାଡ଼ିକି ଗୋଟେ ଚକ ଗଡ଼ିବାକୁ ଦେଲେନି, ସାଙ୍ଗେ ସାଙ୍ଗେ ଟାଣି ନେଇଗଲେ ମୋ ହାତରୁ ନେଇକରି ଗୋଟେ କାଗଜରେ ରଖିଦେଲେ। ଆଖି ପିଛୁ ଲାଗେ, ଗୋଟେ ସେକେଣ୍ଡ ଡେରି କରିନାହାନ୍ତି, ଦେଇକି କହିଲେ ଏଇଟା ରଖିଦିଅନ୍ତୁ ଆପଣଙ୍କ ପର୍ସରେ, ଆମେ ଯାଉଛୁ। କହିଲେ ଯାଉଛୁ ବୋଲି ବି କହିନାହାନ୍ତି, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଗଲେ। ସୁନା ଚେନ୍ ଥିଲା 3 ଭରି ଓଜନରେ, ହାତରେ 2 ଭରି ଓଜନରେ 2ଟା ହାର ଚୁଡ଼ି ଥିଲା। ସାଙ୍ଗେ ସାଙ୍ଗେ ସେମାନେ କେହି ନଥିଲେ, ଅଟୋ ଡ୍ରାଇଭର ଥିଲା, ମୁଁ ଥିଲି ପେଟ୍ରୋଲ ପମ୍ପ ପାଖରେ କି। ବ୍ୟୁରୋ ଚିଫ୍ ନ୍ୟୁଜ୍ ଓଡ଼ିଶା।